ଦେଖ ଆଏ ଗାଈ ସେଇ ହେଲା ଆମ ସୋମବାରୀ ତା ଆଖିଟା କ'ଣ ହେଇ ଦେଖୁଛ ଭାଇମାନେ ତା ଆଖିଟା ଏଇଠି ନା କ'ଣ ଆରେ ଆଖିଟା କ'ଣ ସଫା ହେଉଛି ନା କ'ଣ ବା କଳା ପଡ଼ିଯାଇଲି ଆଖିଟା ତାର କ'ଣ ଭାଇ କି କଷ୍ଟ କରୁଛି ଗାଈଟା ମାନେ ଏଠି ଘା ଗୋଟେ ତା ପେଣ୍ଡାରେ ହେଇଥିଲା ହେଇଯାରେ ଆମେ କେତେ କେତେ ଗୋଟେ ଘା ହେଇଦେଉଛୁ କଟା ହେଇଛି କେତେ କଟା ହେଲେ ଡକ୍ଟର ସାତ ହଜାର ଡକ୍ଟର ଆସିକି ଲାଗିନି ତା ଦେହରେ ଆଖିଟା କ'ଣ ପୁଅ ଡୋଳାଟା କ'ଣ ଏ ପ୍ରଭୁ ଠାକୁର ଜଗନ୍ନାଥ ତା ଆଖିଟା କେମିତି ଭଲ କରିଦିଅ ହେ ପ୍ରଭୁ ତମ ଭରସା ଦେଖ ତା ଆଖି କ'ଣ ହେଇଛି ପୁରା ଆଖିଟା ଏମିତି କ'ଣ ହେଇଯାଇଛି ଧଳା ପଡ଼ି ଯାଇଛି ଗୋଲ ହେଇଯାଇଛି କ'ଣ ଗାଈଟା ଦେଖ କ'ଣ ହେଇଛି ତା ଆଖିରୁ ପାଣି ଗଳୁଛି ଟିକେ ଟିକେ କ'ଣ ଠାକୁର କ'ଣ ହେଉଛି ଦେଖିବା ଜାଣି ଏ ମୋ ଗାଈ ଥିରେ କ'ଣ ଟିଙ୍କ ଲାଗିଛି ବେ ଯୋଡ଼େ